ସାରା ଓଡ଼ିଶାରେ ଧନୁଯାତ୍ରା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବରଗଡ଼ ସହରର ଜର୍ଜ ହାଇସ୍କୁଲ ଖେଳପଡ଼ିଆ ପଛରେ ନିର୍ମିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର ଶିବଶକ୍ତି ଭବନ, ସୁସଜ୍ଜିତ ଶ୍ରେଣୀଗୃହର ଶୋଭାବର୍ଦ୍ଧନ କରି ପ୍ରାତଃକାଳରୁ ପହଞ୍ଚି ଯାଆନ୍ତି ଶୁଭ୍ର ବସ୍ତ୍ରାବୃତ ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ଅପଲକ ନୟନରେ ଏକାଗ୍ର ଚିତ୍ତରେ ପାନ କରନ୍ତି ରାଜଯୋଗ ଶିକ୍ଷିକା ଭଉଣୀମାନଙ୍କ ମୁଖ ନିସୃତ ଈଶ୍ୱରୀୟ ଦିବ୍ୟ ବାଣୀ। ସାଂଗଠନିକ ଯୋଗର ଶକ୍ତିଶାଳୀ ବାତାବରଣରେ ଶିବଶକ୍ତି ଭବନ ନାମକୁ ଚରିତାର୍ଥ କରନ୍ତି ରାଜଯୋଗଭ୍ୟାସୀ ଭାଇ ଭଉଣୀମାନେ। ଶିବଶକ୍ତି ପାଣ୍ଡବ ସେନା ସାଜି ବିଶ୍ୱରୁ ଅଧର୍ମ ଅନ୍ୟାୟର ପରଦା ଘୁଞ୍ଚାଇବାର ମହାନ ଲକ୍ଷ୍ୟକୁ ନେଇ କର୍ମକ୍ଷେତ୍ରରେ ପଦାର୍ପଣ କରନ୍ତି ଭାଇ ଭଉଣୀମାନେ। ମୁଁ ଜଗଦୀଶ ଚନ୍ଦ୍ର ସାହୁ, ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ହେଲ୍ଥ ଡିପାର୍ଟମେଣ୍ଟରେ ମୁଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ହିସାବରେ କାର୍ଯ୍ୟ କରୁଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ହିଁ ମୋତେ ଆକର୍ଷଣ କରିଥିଲା ଏହି ଜ୍ଞାନକୁ ଗ୍ରହଣ କରିବା ପାଇଁ। ଜୀବନଟା ଗୋଟାଏ ପ୍ରକାର ଟେନସନ୍ ଫ୍ରି ହୋଇଯାଇଛି। ଓମ୍ ଶାନ୍ତି। ମୋର ନାଁ ହେଉଛି ନର୍ମଦା ସାହୁ। ପିଲାବେଳୁ ଏହି ରାଜଯୋଗ ମୋତେ ବହୁତ ଆକୃଷ୍ଟ କରିଥିଲା। ସ୍କୁଲରେ ପାଠ ପଢ଼ିଲା ବେଳୁ ଯେତେବେଳେ ଏହି ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ କଲି, ମୋତେ ବହୁତ ଆନନ୍ଦ ଏବଂ ଲୌକିକରେ ଯେଉଁ ପାଠ ପଢ଼ୁଥିଲି ସେ ପାଠପଢ଼ାରେ ମଧ୍ୟ ମୋତେ ବହୁତ ସାହାଯ୍ୟ କଲା। ସ୍ମରଣ ଶକ୍ତିର ମଧ୍ୟ ବୃଦ୍ଧି ପାଇଲା। ପ୍ରତିଦିନ ଏ ରାଜଯୋଗ ଅଭ୍ୟାସ ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ କରିହେଉଛି। ଗୃହସ୍ଥରେ ରହି ମଧ୍ୟ ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମେ ଏଭଳି ଦାମ୍ପତ୍ୟ ଜୀବନ କଟାଇଲେ ମଧ୍ୟ ସାମାଜିକ ଏବଂ ଆମର ପାରିବାରିକ ଦାୟିତ୍ୱକୁ ସୁଚାରୁ ରୂପେ ଆମେ ଚଲାଇ ପାରୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆଦର୍ଶ ଦମ୍ପତି ଜୀବନଯାପନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।